ବୁଝି ରୋଡ ସେ ଯାଉନା ରଖି କଣ ଗୋଟେ ଭାଇ 150 ଟଙ୍କା ଦଉନ ଖାଇବା। 150 ମୁଁ ତତେ କାହିଁକି 150 ତୁ ଦେଖାଉଛୁ ଭଲ ଟଙ୍କା ବେଳେ ଗୋଟେ ଦେଖାଉଛୁ ଖାନଦାନୀ ଘର ଲୋକ ଭଳିଆ। ହଁ ତାହେଲେ 1500 ଦିଅ। 1500 ତତେ କାହିଁ ମୁଁ 1500 ଦେବି? ତୁ ଘର ଲୋକ ଗୋଡ଼ ହାତ ତତେ ଭଗବାନ ଦେଇଛନ୍ତି କଣ ପାଇଁ ଦେଇଛନ୍ତି? ଭିକ ମାଗିବାକୁ ତମେ ବଜାର ଏମିତି ହୁଅ। ଦେଖୁଛୁ ମୋ ସାଙ୍ଗରେ ଦେଇଛନ୍ତି ଭଗବାନ ଗୋଡ଼ ହାତ ଦେଇଛନ୍ତି। କର୍ମ କରିବୁ, କର୍ମ କଲେ ପଇସା କରିବୁ, ତା ଯାହା କରିବା କଥା କରିବୁ, ଖାଇବୁ ସେଇଥିରେ। ଭାଇ ଖଟିବାକୁ ପଡିବ ଭାଇ, ଏତେ ଖଟିବ କିଏ? ତ ମୁହଁକୁ ଲାଜ ନାହିଁ ଟୋଟାଲ ନା। ଗୋଡ଼ ହାତ ଦେଇଛନ୍ତି ଭଗବାନ, ଏତେ କଷ୍ଟ କରିବୁ ନା କଣ କରିବୁ? ବର୍ବାଦ। ଭାଇ ପଇସା ଦବ ଯଦି ଦିଅ, ମ ଏତେ ଫାଲତୁ କଥା କଣ ଭାବୁଛ? ଅନେଇଲୁ ନା ମୋ ଇଗୋ ହଟ୍ ହେଇଯାଉଛି। ଅନେଇଲୁ ଇଗୋ ହଟ୍ ହେଇଯାଉଛି। ମୁଁ ସାଙ୍ଗେ ଅନଲାଇନ୍ ପେମେଣ୍ଟ କରିଦେବି ତୋତେ। ହଁ ଅନଲାଇନ୍ ପେମେଣ୍ଟ କରୁନ, ନିଅ iPhone 15। iPhone 30 ତୋ ପାଇଁ ଏତିକି iPhone 30 ହେଲା? କଣ କରୁଛୁ ତୁ? ମେହନତ କରୁଛି, ମୋ ରୋଜଗାରରେ ମୁଁ କିଣିଛି। ତୁ ମତେ ଭିକ ମାଗୁଥିଲୁ, ମେହନତ କଣ କରୁଛୁ ତୁ? ଭାଇ 50 ଟଙ୍କା ଦିଅ। ଭାଇ 150 ଟଙ୍କା ଖଣ୍ଡେ ଦବ।